ମାଣବସା ଗୁରୁବାର କେତେ କାମ। ହେ ଭଗବାନ, ଏ ଯେ ଶୋଇଛି ଦିନ ଆସିକି 8ଟା ବାଜିଲାଣି। ଆରେ ପୁଅ, ଏ ପୁଅ ଉଠୁନରେ ମାଣବସା ଗୁରୁବାର କଣ ଏଯାଏଁ ଶୋଇଛୁ? ଜଲ୍ଦି ଉଠେ। ଟିକେ ଶୋଇବି। ନାଇଁ କିଛି ନାଇଁ, ମାଣବସା ଗୁରୁବାର ଜଲ୍ଦି ଉଠେ, ନହେଲେ ଗୁରୁବାର ପାଳନ କରିଦେବି। ମୁଁ ସେପଟେ ଯାଉଛି ଝୋଟି ପକେଇବି, ଜଲ୍ଦି ଉଠେ। କଣ ଟାଇମ କେତେଟା ହେଲାଣି? 10ଟା। ତତେ ଶୋଇକି ଉଠେଇଲି ମୋବାଇଲ ଦେଖିବା ପାଇଁ? ହଁ ହେଟା ଗୁରୁବାର ପରଦିନେ ମୁଁ ଗୁରୁବାର ପାଳନ କରିଦେବି। ଜଲ୍ଦି ଯା ଗାଧେଇବୁ। ଲେଖେଡ଼ା ପିଲା ଗୁଡା। ଭୋକ ଲାଗିଲାଣି, ଯାଉଛି ବିସ୍କୁଟ ଚିନି ଖାଇବି। ଗୁରୁବାରଟାରେ କେତେ କଣ ହରିର କଣ କରିଛୁ ସାନୁ? ମାନେ ବିସ୍କୁଟ ଏମିତି ଖଟା କଣ ଢାଲି ଦେଇଛୁ? ଯେତେ କହିଲି ତତେ ଗୁରୁବାରଟାରେ ବାଡେଇବିନି, ତତେ ଆଜି ରହିଯା। ଆଜି ବା ମାଣବସା ଗୁରୁବାରେ, ତୁ କଣ ମତେ ମାରିବୁ? ଗୀତ ଅଛି ବା, ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ, ଖାଦ୍ୟ ବସ୍ତ୍ର ତାକୁ କିଛି ନ ମିଳଇ। ହଉ, ଆଜି ସିନା ଗୁରୁବାରେ, ହେଲେ କାଲି ତ ଶୁକ୍ରବାରେ। କାଲି ଭଲ କିନା ଛେଚିବି। काली कपाली नरमुंड माली मुंह बसुली खाई भी